ସମସ୍ତଙ୍କର ଅପେକ୍ଷା ଥିଲା ଯେ ଧାମନଗର ଉପନିର୍ବାଚନରେ କିଏ ବାଜିମାତ କରିବେ। ପୂର୍ବରୁ ବହୁ ସମୀକ୍ଷା ମଧ୍ୟ କରାଯାଇଥିଲା ଏବଂ ଲୋକମାନେ କହୁଥିଲେ ବା ଜନାଦେଶ ଆଜି ଯାହା ପ୍ରତିଫଳିତ ହେଉଛି ପୂର୍ବରୁ କହୁଥିଲେ ବିଜେପି ଜିତିବ ତ ତାର ଆପଣ ବାସ୍ତବ ରୂପରେ ଦେଖୁଛନ୍ତି। ତ ଏଇଭଳିଆ ପାଇଁ ଯୋଉ କଥା କୁହାଯାଏ କି ଧାମନଗର ଦେବ କି ଚେକ୍ମେଟ୍ ବିଜେପିକୁ ନିଶ୍ଚିତ ଭାବେ ଏଠି ଚେକ୍ମେଟ୍ ଦେଇଛି ଏବଂ ବିଜେପିର ଯୋଉ ଗର୍ବ ଅହଙ୍କାର କଥା କୁହାଯାଉଥିଲା ବିଭିନ୍ନ ସମୟ ତା ଭାଙ୍ଗିଚାପ ଦେଖୁଛନ୍ତି। ସୂର୍ଯ୍ୟବଂଶୀ ସୂର୍ଯ୍ୟ ଜିତିଲା ପରେ ଆପଣ ଦେଖୁଛନ୍ତି ବିଜେପି ସଦର କାର୍ଯ୍ୟାଳୟରେ ଦେଖୁଛନ୍ତି କର୍ମୀମାନେ ପତାକା ଉଡ଼ାଇ ବାଣ ଫୁଟାଇ ସେମାନେ ଏ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ଆମେ ପ୍ରଥମେ ତାଙ୍କ ଟିକେ ରିଆକ୍ସନ୍ ନେବା ଯେ ଆଜ୍ଞା କ'ଣ କହିବେ ଟ୍ରାକ୍ ଅପେକ୍ଷା କରିଥିଲେ ଯାହାକୁ ନେଇ ଚର୍ଚ୍ଚା ଥିଲା ସବୁବେଳେ ତାର ଶେଷ ଆପଣ ନିଷ୍ପତ୍ତି ପାଇସାରିଥିଲେ ଏବଂ ଫାଇନାଲ ଆଜି ଧାମନଗରରେ ଭାରତୀୟ ଜନତା ପାର୍ଟିର ଜିତ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ନୂଆ ମୋଡ଼ ନେବ ଏଇଟା ଗୋଟେ ମେସେଜ ଯାଉଛି। ତେଣୁ ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ମନମୋହନ ଭାଇଙ୍କ ମାର୍ଗଦର୍ଶନରେ ସେଠି ସମସ୍ତ ନେତା ଏବଂ ଆମର କାର୍ଯ୍ୟକର୍ତ୍ତା ଯେଭଳି ଭାବରେ ଏକଜୁଟ ହେଇ ଆଜି ଜିତେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟର ବଟିକା ଆଜି ଯେଉଁ ପିନ୍ଧେଇଛନ୍ତି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ବିଜୁ ଜନତା ଦଳ ଯେ ଭାବିଥିଲା ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଇଏ ଅପରାଜୟ ଆଜି ସେ ଅହଙ୍କାରର ପାହାଡ଼ ଦୋହଲି ଯାଇଛି। ନବୀନ ବାବୁ ଓ ଶଙ୍ଖ ଚିହ୍ନକୁ ଆଜି ଧାମନଗରବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗାମୀ ଦିନରେ ଇଏ ଏକ ପରିବର୍ତ୍ତନର ମେସେଜ ଯାଉଛି ଓଡ଼ିଶାର ରାଜନୀତିକ ଇତିହାସ ବିଜୟ ଓଡ଼ିଶାର ପରିବର୍ତ୍ତନ ଗୋଟେ ବଡ଼ ବାର୍ତ୍ତା ଯାଉଛି ଓଡ଼ିଶା ବିଜେପି ମାନଙ୍କ କର୍ମକର୍ତ୍ତା ମାନେ ଆଜ୍ଞା ଏ ସେଲିବ୍ରେସନ ଯୋଉ କଥା କହିଲେ ଧାମନଗର ଓଡ଼ିଶାର ଗୋଟେ ପରିବର୍ତ୍ତନ ବଡ଼ ମେସେଜ ଗଲା ସୂର୍ଯ୍ୟବଂଶୀ କୋଉ ଟାଇପ୍ରେ ଜିତିଲେ ଆପଣ ନିଜେ ମାନେ ମନେ ରଖିଥିବେ। ଆଉ ଗୋଟେ ପ୍ରଥମ ତ କଥା ମୁଁ କହିବା ପାଇଁ ଚାହୁଁଛି ଯୋଉ ବିଜେଡି ବାଲା ଯୋଉ ଏସ୍ଏସ୍ସି ଗ୍ରୁପ୍ ବାଲାକୁ ଯୋଉ ଦଉଛନ୍ତି ଟଙ୍କା ସେଟା କିଛି ମାଇନେ ଦଉନି ଆଜ୍ଞା। ଆଉ ଧାମନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ସେ କାହା କଥା ନ ଶୁଣିକି କିଛି ନ କରିକି ସେ ଏସ୍ଏସ୍ସି ଗ୍ରୁପ୍ ଭଳିଆ ଲୋକଙ୍କୁ କିକ୍ ମାରିକି ଭୋଟ ଦେଇକି ସୂର୍ଯ୍ୟବଂଶୀ ବିଜୟ ଲାଭ କରିଛନ୍ତି। ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦିଏ ଆଜ୍ଞା ବିଜୟ ଉତ୍ସବ ଜିତିଲେ ବୋଲି ଆଉ ବିଜେପି ବହୁତ ଦିନ ପରେ ଆସିଲେ 22 ବର୍ଷ ଭିତରେ ଯେଉଁ ଚେଷ୍ଟା ଆମର ଲାଗିଥିଲା ଯେଉଁ ଚେଷ୍ଟା ଆମେ କରିଥିଲୁ ସେଥିରେ ଆମେ ସଫଳ ହେଇଛୁ ବୋଲି ଆଜି ସେଇ ଉତ୍ସବଟା ବହୁତ ଜୋରସୋର ମନା ହେଉଛି ସବୁ ଜାଗାରେ। ଏ ହେଉଛି ଯେଉଁ ବିଜେପି କର୍ମୀମାନେ ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଯେଉଁ ଉତ୍ସାହ କଥା କହୁଛୁ ଆମେ ଦେଖୁଛନ୍ତି ନାଚୁଛନ୍ତି ଗାଉଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା ଯେ ମହିଳାମାନଙ୍କୁ ସବୁବେଳେ କାର୍ଡ କରିକି ଯେଉଁ ଭାରତ ବିଜୁ ଜନତା ଦଳ ଯେଉଁଭଳି ଭାବେ ଯେଉଁ ଅହଙ୍କାର ଦେଖାଉଥିଲା ସେ ଅହଙ୍କାର ଭାଗିଛନ୍ତି ଧାମନଗରବାସୀ ଗୋଟେ ପ୍ରକାର ଏ ଯେଉଁ ଯେଉଁ କଥା କୁହାଯାଉଥିଲା ଉପନିର୍ବାଚନରେ କୌଣସି ଉପନିର୍ବାଚନରେ ବିଜେଡ଼ି ହାରେ ନାହିଁ ବା କୌଣସି ପ୍ରକାର ହାରିବ ନାହିଁ ତାକୁ ଭୁଲ ପ୍ରମାଣିତ କରିଛନ୍ତି ଧାମନଗରବାସୀ। ଆଉ ଏଇ ଯେଉଁ ମେସେଜ ଯାଉଛି ଏ ମେସେଜ ସାରା ରାଜ୍ୟକୁ ଯାଉଛି ଯେ କି ଗର୍ବ ଅହଙ୍କାର ପାଖରେ କେହି ବି କେବେ ତିଷ୍ଠି ପାରିବେ ନାହିଁ। ଏ କଥା ନେବା ଆଜ୍ଞା କ'ଣ କହିବେ କେତେ ଉତ୍ସାହିତ ଆମେ ଦେଖୁଛୁ ଯୁବକମାନେ ମଧ୍ୟ ଧାମନଗର ଉପନିର୍ବାଚନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆମେ ଆଜି ଏତେ ଉତ୍ସାହ
ସହିତ ଏତେ ଉତ୍ଫୁଲ୍ଲିତ ଆମେ ଜାଣିଥିଲେ ଯେ ଧାମନଗରବାସୀ ସ୍ୱାଭିମାନର ମାଟି ସ୍ୱାଭିମାନ ସହିତ ଲଢ଼ିବେ ସ୍ୱାଭିମାନ ସହିତ ଜିଡ଼ିବେ ଆଉ ଏକ ସୂର୍ଯ୍ୟବଂଶୀ ଭଳିଆ ଯୁବ ଚେହେରାକୁ ବିଏସ୍ଏଫ୍କୁ ପଠାଇବେ ଆଉ ଆମର କଥାବାର୍ତ୍ତା ସରକାର ପାଖରେ ରଖିବେ ଆମେ ଥିଲୁ ଉତ୍ସାହିତ ଅଛୁ ରହିବୁ ଧନ୍ୟବାଦ ଓଡ଼ିଶା ବିଜେପି ଧାମନଗରରୁ ମଞ୍ଜି ବୁଡ଼ିଲା ଏଠୁ ଆମର ବିଜେପିର ଆରମ୍ଭ ହେଉଛି ଆଗାମୀ ଦିନର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ଆଉ ପଦମପୁରର ବି ଆମେ ବାଇ ଇଲେକ୍ସନରେ ବିଜେପି ଜିତିବ ମେନ୍ ହେଲା ଗର୍ବ ଆଉ ଅହଙ୍କାର ଶେଷରେ ଜିତାପଟକୁ ତାଙ୍କୁ ପୁରା ମାଇନସ୍ କରିଛି ଭାରତୀୟ ଜନତା ପାର୍ଟି ତାର ସତ୍ର ଅଛି ସତ୍ ମାର୍ଗରେ ଚାଲିଛି ଏବଂ ସେ ଦେଖାଇଦେଲା ଯେ ଏଠି ସତ୍ୟର ଜୟ ହୁଏ ଯେତେ ପଇସା ଖର୍ଚ୍ଚ କଲେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ସେଠି ସେମାନେ ଆଜି ବାଜିମାତ କରିପାରୁନାହାନ୍ତି ବାହାର ପାଖ ଜିଲ୍ଲାରୁ ଯାଜପୁର ଯେଉଁ ନେତାମାନେ ସବୁ ଆସିଥିଲେ ବା ଭୁବନେଶ୍ୱରରୁ ବିଭିନ୍ନ ଆଡ଼ୁ ଯେଉଁ ନେତାମାନେ ଆସିଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଆପଣଙ୍କର ଧାମନଗରର ତା ସ୍ୱାଭିମାନ ରକ୍ଷା କରିଛି ସାଧାରଣ ଲୋକ ସେଠି ବିଜେପିକୁ ସାହାଯ୍ୟ କରିଛନ୍ତି ସେମାନେ ଚାହିଁଛନ୍ତି ପ୍ରକୃତର ନେତା କିଏ ଚିହ୍ନିଛନ୍ତି ସମସ୍ତେ ୟଙ୍ଗ